ସାଙ୍ଗମାନେ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଦିତ୍ୟକୁ ପୋଲିସ ଆରେଷ୍ଟ କରିବାକୁ ଅର୍ଡ଼ର ଦେଉଛି ଆଉ କହୁଛି ଇନ୍ସପେକ୍ଟର ଯେ କନେଷ୍ଟବଳ ତାକୁ ଆରେଷ୍ଟ କର। ତାପରେ ନତାଶା ଜବରଦସ୍ତ ଭିତରକୁ ପଶି ଆସି କହୁଛନ୍ତି କି ନାଇଁ ତାକୁ ଆରେଷ୍ଟ କରିପାରିବେନି କାରଣ ସେ କିଛି ବି କରିନାହାନ୍ତି। ତାପରେ ସେ କହୁଛନ୍ତି ହୋଏଲ୍ ଆର୍ ୟୁ, ତମେ କିଏ କହିବାକୁ? ତାପରେ ନତାଶା କହୁଛନ୍ତି ସେ କିଛି ବି କରିନାହାନ୍ତି, ସେ ବହୁତ ଭଲ ମଣିଷ। ତାପରେ ଇନ୍ସପେକ୍ଟର କହିବେ ଯେ ଆପଣ କହିଲେ କିଛି ବି ହେବନି, ଆମକୁ ପ୍ରୁଫ୍ ଦରକାର। ତାପରେ ନତାଶା କହିବେ ମୁଁ କହିଲେ ସିନା କିଛି ହେବନି, କିନ୍ତୁ ଯିଏ କହିବା କଥା ସେ କହିବ। ଅମ୍ବିକା କହିଲେ ତ ଆପଣ ବିଶ୍ୱାସ କରିବେ। ତାପରେ ସେମିତି କହି ଅମ୍ବିକାକୁ ସେ ବେହୋସ ହୋଇଥିବାରୁ ତାକୁ ପାଣି ମୁହଁରେ ଛିଞ୍ଚିକି ଉଠାଉଥିବେ, କିନ୍ତୁ ସେଇ ଅମ୍ବିକାର ମା ତାକୁ କହିବେ ନତାଶା ଲିଭ୍ ଏଲୋନ୍ ନତାଶା ଏମିତି କହୁଛନ୍ତି ଆଉ ମନା କରୁଛନ୍ତି ଆଉ ରାଗି ଯାଉଛନ୍ତି କାହିଁକି ନା ଅମ୍ବିକାକୁ ଉଠାଇବା ପାଇଁ। ହେଲେ ସେ ନତାଶା କହୁଛନ୍ତି ଉଠ ଅମ୍ବିକା, ଆଉ ତୁ ସତ କଥା କହିଦେ, ଆଦିତ୍ୟ ଗୋଟେ ଭଲ ମଣିଷ ଆଉ ଭଲ ଲୋକ, ସେ ଏମିତି କିଛି ବି ତୋ ସହିତ କରିନାହାନ୍ତି ଏମିତି କହୁଛନ୍ତି ଆଉ ବାରମ୍ବାର ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଅମ୍ବିକା ସେ ଉଠୁନାହାନ୍ତି ଆଉ ପୋଲିସ ତାକୁ ଗିରଫ କରି ନେଉଛନ୍ତି। ତ ଆଗକୁ କ'ଣ ହେବ? କ'ଣ ନତାଶା ଆଦିତ୍ୟକୁ ଜେଲରୁ ମୁକୁଲେଇ ପାରିବେ ନା ନାଇଁ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ କାହିଁକି ନା ଆଗକୁ ଏମିତି ସିରିଏଲ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ।